नमस्कार अर्गस अपडेट सहित मु अपूर्व प्रथमे हेडलाइंस सुना दुकान रे सिटी जीएसटी विभाग रो बड़ धरणर चढ़ाऊ 12टी शहर रो 17टी ज्वेलरी शॉप रे एककालीन रेड सुनार ओजन मानर चलीछि परीक्षा निरंजन का विरोध में बढ़ुछि असंतोष पीसीसी सभापति पदर हटाइबा पई जोर धरिला दाबी पुणी निरंजन का विरोध में विष उगाड़िले युवनेता नरेश महांती असंतोष नियारे घिय ढालिले सुर बरगढ़ में गोविंद कुंभार हाजत मृत्यु मामला हाइकोर्ट में रुजु है जनस्वार्थ मामला भारतीय विकास परिषद पक्षर मामला रुजु घटनार सीबीआई तदंत सह मृतकों पर 50 लाख टंका देवा दाबी कंधमाल खजुरीपड़ा आईआईसी दादागिरी रास्ताकड़ व्यवसायी को मारे माड़ फिंगिले गरम तेल व्यवसायी सह किसी साधारण लोके आहत सूचना दातिले अंचलवासी आईआईसी बदली दाबी रास्ता रोक पिपिली निर्वाचन जितिबा परे बीजेडी कर्मी उत्पात बीजेपी प्रार्थी आशित पटनायक घर उपर आक्रमण अभियोग संविधान रे अहिंसा विरोधी उपरे हिंसा भवानीपाटना रे चाकरी ना रे षडयंत्र चुड़ीहार पड़ार एक भड़ा घरे 50 आशायी को दिया जाउथला तालीम जॉब बदल रे बंदी भावे दिया जाउथला जातना दुई पीड़ित खसी आसी पुलिस को सूचना देवारु खोलिला गुमर नमामि गंगे 2.0 आरंभ करिबे मोदी सरकार प्रस्ताव उपरे ईएफसी बैठक रे चलीछि विचार प्रकल्प समय सीमा आहुरी 5 वर्ष पई वृद्धि पई योजना खूब शीघ्र मिली पारे केन्द्र कैबिनेट रो अनुमोदन एवं गजपति गस्तरे मुख्यमंत्री नवीन पटनायक पारलाखेमुनि रे विजु स्वास्थ्य कार्ड बांटिले मुख्यमंत्री सबरे राज्य रे आयुष्मान योजना लागू करिबा को पारलाखेमुनि विधायक के नारायण राव को निवेदन देखो संपूर्ण खबर सुना अलंकार दुकान गुड़िक सिटी जीएसटी विभाग बड़ धरणर चढ़ाऊ 12टी शहर 17टी ज्वेलरी दुकान में चली चढ़ाऊ सुनार ओजन और मान जांच करा जीएसटी ठकई हो कि ना देखुची विभाग भुवनेश्वर कटक ब्रह्मपुर संबलपुर बरगढ़ भली विभिन्न स्थान में एककालीन रेड चली निरंजन पटनायक विरोध में बढ़ुच्च असंतोष पीसीसी सभापति पदर हटाइबा पई जोर धरुची दाबी आज पुणी निरंजन विरोध में विष उगाड़ी युवनेता नरेश महांती निरंजन पीसीसी सभापति पई फिट नुहंती नरेश सेबड़े असंतोष नियारे घिय ढाली वरिष्ठ कांग्रेस नेता सुर राउतराय पीसीसी परिवर्तन हम कि जीव सोनिया गांधी राहुल गांधी कहे मुझे चारिड़े खाली कौन ओडा जाक बुलूंट हटा पंजे कहते बचा जहाँ यार सुप्रीम सोनिया गांधी राहुल गांधी जहाँ को फाइनाल करें आम वेलकम करूँ एरोड्रम रु एवं पूज्य सम्मान दे कार्य लगे कांग्रेस लोक जिते असंतुष्ट मनोभाव प्रकाश पाए मन भितर आशंका आसे जे आम कौटिना कौटि विपद संकट भितर अच्छू से कांग्रेस लोक एजिटेशन धारणा विक्षोभ करती सभापति विरुद्ध एवं काली समपरी समान दशा है जो लोक मान रिएक्शन छात्र युवक कांग्रेस लोक समस्ते आसिले जे नॉन परफॉर्मर सभापति हटा जाऊ आपण मैंने समस्त आम सागे सामिल हूँ आम निर्वाचन को अपेक्षा करूँ परफॉर्मेंस एत खराब कले प्रत्येक विधानसभा आज चारिटा बाइपुल इलेक्शन देखिए से निरंजन पटनायक बीजेडी सांगे सालीस पार्टी की बिक्री करदे पुणी जदि देखिए निर्वाचन में 2019 जेनेल इलेक्शन में देखिए सेजु जनता दल सांगे 50 सीट रु अधिक गठबंधन करदे भितिरा गठबंधन जो थी सी भितिरा डाक कहले ये सब आम विक कैंडिडेट अच्छी से निर्वाचन बीजेडी को जितेपी तेणु जदि निजर खणी बिजनेस को बढ़ावाई खणी गोटेपर गोटे नापी
बीजेडी बीजेपी सांगे सालीस राजनीति करेंगे तेणु कांग्रेस लोक तार रिएक्शन प्रकाश करेंगे स्वाभाविक कथा कांग्रेस लोक जिते असंतोष। बरगढ़ में गोविंद कुंभार हाजत मृत्यु मामला हाइकोर्ट में रुजुला जनस्वार्थ मामला भारतीय विकास परिषद पक्षर यह मामला रुजुराई भारतीय विकास परिषद सभापति सुरेन्द्र पाणिग्रही सूचना देते बरगढ़ टाउन थानार एएसआई मंगल किशोर एएसआई पीताम्बर बेहरा क्षीरोद विश्वाल और जगबंधु जगदला गृहरक्षी अन्य तीन जन व्यक्ति बेआईन भाव गोविंद कुंभार थाना को उठाई नहीं मृत्यु होता पुलिस पिटीपिटी हत्या करी अभियोग होता हेले से हत्या मामला रुजु कला पुलिस तुरंत पुलिस विरुद्ध हत्या मामला 302/304 और आदिवासी हरिजन आईन बेआईन भाव अध राति घरे पशि उठाई नहीं जो मामला रुजु सहित सीबीआई तदंत करने आवेदनकारी प्रार्थना कर मृतकों पर 50 लाख टंकार आर्थिक सहायता देवाई प्रार्थना कर मामलें गृह सचिव केन्द्र सरकार मुख्य शासन सचिव प्रमुख सचिव गृह विभाग ओडिशा सरकार डीजीपी ओडिशा सुपरिटेंडेंट ऑफ पुलिस बरगढ़ और आईआईसी टाउन थाना बरगढ़ को पक्षभुक्त करा जाय छे। बरगढ़ हाजत मृत्यु मामलें भारतीय विकास परिषद तरफ एक जनस्वार्थ मामला दायर कर प्रार्थना हो कंपनसेशन दि जाए 50 लाख टाँग परिवार को सीबीआई किंबा गोटे इंडिपेंडेंट एजेन्सी द्वारा इन्वेस्टिगेशन कर एवं जो मैंने मारी पिला को पिटिके एगेन्स्ट क्रिमिनाल एक्शन निया जाऊ 302/304 25 तारीख दिन घटना 24 तारीख दिन रात से उठे आनी 24 तारीख दिन दुईटा बेले कौन अधिकार ना घर भितर पशिक आने 24 तारीख दिन आनी रात मारी 25 तारीख दिन तर खेरापाली हस्पिटाल पकई देहर जो इंजुरी होती से इंजुरीटा क्लीयरली प्रमाण कर पिटिक मारी एगेन्स्ट जो स्त्री एफआईआर भी वर्तमान सुधा रजिस्ट्रेशन करना। कंधमाल खजुरीपड़ा आईआईसी दादागिरी हाटपाई आसीथिबा व्यवसायी को माड़ मारे आउ ठेला गाड़ी में थिबा गरम तेल मध्य फिंगिले गरम तेल पड़ किसी व्यवसायी और साधारण लोके आहत होते जो भिडियो एवं भाइराल होबार लगी संध्या 6टा रे साधा पोशाक आसी व्यवसायी को धमक देते थाना अधिकारी रमाकांत पात्र पर व्यवसायी और आईआईसी मध्य जुक्तितर्क लगी एथिरे उत्त्यक्त हो माड़ मारिबा सह गरम तेल कड़ई को फिंगी देते खजुरीपड़ा आईआईसी थाना अधिकारी एपरी कार्य को व्यवसायी और स्थानीय लोके विरोध करने तुरंत बदली दाबी टायर जाली रास्ता अवरोध करते बीजेपी राज्य कार्यकारिणी सदस्य भगवान महांती घटना को दृढ़ विरोध करने तुरंत थाना अधिकारी गिरफ्त करने को दावी कर आम जो आई आई सी थे हेडक्वार्टर को विड्रो करापे जहाँ इन्वेस्टिगेशन हम तुसार लिगल एक्शन आउ डिपार्टमेंटल एक्शन निजी एक्चुअली आई आई सी जो अलरेडी हेडक्वार्टर को विड्रो कर दिखाई आउ अन्य जो बणिक संघ अच्छा से मैंने बस कि मैंने डिस्कसन करुले कमी कौन कर समुद्र में ओलटिला डंगा समुद्र मारी पारादीप बालीप्लट फेरुवा बेले डंगाटी ओलटि पड़ी डंगाटी अस्तरंग अंचल बोली जमापड़े मत्स्यजीवी मानक उधार कर मेराइन पुलिस डंगे या समस्त 5 मत्स्यजीवी उधार होती विश्वजित बराल प्रतिनिधि फोनलाइन अच्छा अधिक सूचनापी विश्वजित केतले केिस्थित दुर्घटना घटी देखु अपूर्व प्राय घंटे पूर्व एक मछधरा डंगा से समुद्र मारी फेर समय बालीप्लट को पारादीप बालीप्लट को से समय जो नेहरू बंगा मुहाण मुह अच्छी महानदी आउ बेंगल रो संगम स्थल से उच्च ढेव माड़े ओलटि पड़ता जहाँफल जो पछरे एक डंगा आसूला आउ भी किसी स्थानीय जो मैंने मरुले पाखापाखि से घटना जो स्थान को जाए से उद्धार करते संगे संगे मेराइन पुलिस थाना पुलिस पहुंची उद्धार कार्य कर तेज समस्त 5 जन को सुरक्षित भाव उद्धार कराई घर से जहाँ कहते आम जहाँ सूचना मिलता घर अस्तरंग अंचल तेज अन्य अधिक किसी सूचना आम अपेक्षा करूँ तबे सबुठ बड़ कथा है 23 दिन पूर्व आज आज को 23 दिन पूर्व से स्थान में आउ एक डंगा ओलटि से 7 जन थे
କିନ୍ତୁ ତା ମଧ୍ୟରୁ ଦୁଇ ଜଣ ନିଖୋଜ ହୋଇଥିଲେ, ପରେ ଜଣଙ୍କର ଡେଡ୍ ବଡି ମିଳିଥିଲା ଆଉ ଜଣଙ୍କର ମିଳିନଥିଲା। ତେବେ ବାରମ୍ବାର ସେଇ ଜାଗାରେ ଡଙ୍ଗା ଓଲଟୁଛି କିନ୍ତୁ କାହାର ହେଲେ ଦୃଷ୍ଟି ପଡ଼ୁନି ବା କୌଣସି ପ୍ରକାର ସେଠି ସଂକେତ ଦିଆଯାଉନି, ରେଡ୍ ଆଲର୍ଟ ସେଠି କିଛି କରାଯାଉନି। ଅପୂର୍ବ ବିଶ୍ୱଜିତ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆଜି ଯେଉଁଭଳି ପରିସ୍ଥିତିରେ ଡଙ୍ଗା ଦୁର୍ଘଟଣା ହେଉଛି, କୁହାଯାଉଛି ଯେ ସମସ୍ତ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ମେରାଇନ୍ ପୋଲିସ ଉଦ୍ଧାର ମଧ୍ୟ କରିଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିଥିବା ସତ୍ତ୍ୱେ କ'ଣ ପାଇଁ ଧ୍ୟାନ ଦିଆଯାଉନି? କ'ଣ କରାଗଲେ ହୁଏତ ଏଭଳି ଦୁର୍ଘଟଣାକୁ ଅନେକ ଥର ଏଡ଼ାଇ ଦିଆଯାଇ ପାରନ୍ତା? ଦେଖନ୍ତୁ ଅପୂର୍ବ, ସେଠି ସଙ୍ଗମ ସ୍ଥଳୀଟି ଥିବାରୁ ସେଠି କରେଣ୍ଟ ମଧ୍ୟ ସୃଷ୍ଟି ହୁଏ, ଯାହାଫଳରେ ସେଠି ଯଦି କିଛି ସୂଚକ ଦିଆଯାଆନ୍ତା ଯୋଉ ଅଛନ୍ତି ପ୍ରଶାସନ ତରଫରୁ, ଯଦି କିଛି ସେଇ ଯୋଉ ପର୍ଟିକୁଲାର ଜାଗାରେ ଯୋଉ ଜାଗାରେ ସବୁ ହଉଛି ଦୁର୍ଘଟଣା ଡଙ୍ଗା ଗୁଡା ହଉଛି, ସେ ଜାଗାରେ ଯଦି କିଛି ରେଡ୍ ଆଲର୍ଟ ଦିଆଯାଆନ୍ତା ଯେ ନାଇଁ ଏଇ ଏରିଆ ଛାଡିକିରି ଅନ୍ୟ ଜାଗାକୁ ଯାଆନ୍ତୁ ମାଛ ଧରିବା ପାଇଁ, ତେବେ ତାହା ହେଲେ ବୋଧ ହୁଏ କିଛି ଯୋଉ ଧନହାନି ହଉଛି ତାହା ସୁରକ୍ଷିତ ରହିପାରନ୍ତା। ତେବେ କଣ ପାଇଁ ପ୍ରଶାସନ ବା ସରକାର ଯିଏ ଅଛନ୍ତି କଣ ପାଇଁ ପଦକ୍ଷେପ ନଉନାହାନ୍ତି ତାହା ବଡ ଚିନ୍ତାର ବିଷୟ, କାରଣ ଲଗାତାର ଯିଏ ଚାଷୀ ଯୋଉମାନେ ଅଛନ୍ତି ମତ୍ସ୍ୟଚାଷୀ ସେମାନେ ମତ୍ସ୍ୟଜୀବୀ ମାନେ ସେମାନେ ବାରମ୍ବାର କହୁଛନ୍ତି ଏଠି ଏକ କିଛି ସୂଚକ ଦିଆଯାଉ ଏବଂ ଯୋଉ ଆମର ବାରମ୍ବାର ଦୁର୍ଘଟଣା ହଉଛି ତାକୁ ଏଡାଇବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, କିନ୍ତୁ ହେଲେ କେହି ହେଲେ ତା କଥା ଶୁଣୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ତ ଯାହାଫଳରେ କି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଆଜି ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଥିଲା, କିନ୍ତୁ ସୌଭାଗ୍ୟବଶତଃ ଡଙ୍ଗାରେ ଥିବା ସମସ୍ତ ପାଞ୍ଚ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ପାରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବରାଳ, ଆମ ପ୍ରତିନିଧି ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ପୁରିଲାଣି 2 ମାସରୁ ଅଧିକ ସମୟ, ହେଲେ ଏଯାଏଁ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ପରେ ତର୍ଜମା ନାଁରେ ଦିନ ଗଡ଼ାଉଛି କ୍ରାଇମବ୍ରାଞ୍ଚ। ଏପଟେ ନ୍ୟାୟ ଅପେକ୍ଷାରେ ଥିବା ସୌମ୍ୟଙ୍କ ବାପା ଏ ଅଫିସରୁ ସେ ଅଫିସ ଧାଇଁ ନୟାନ୍ତ ହେଲେଣି, ହେଲେ ନ୍ୟାୟ ଦେଇପାରୁନାହାନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚର ତଦନ୍ତ ଉପରୁ ଭରସା ତୁଟିଥିବା ବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର, ଏଥିପାଇଁ ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ ଲାଗି କୋର୍ଟରେ ସେ ଅପିଲ କରିଛନ୍ତି। ଅଭିରାମ ମହାପାତ୍ର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଆଜି ହାଇକୋର୍ଟରେ ଅପିଲ କରିଛନ୍ତି ତାଙ୍କ ପୁଅ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ତେଣୁ ବାଧ୍ୟ ହୋଇ ସେ ଆଜି ହାଇକୋର୍ଟରେ ଅପିଲ କରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ ଏବଂ ତାଙ୍କ ପୁଅକୁ ନ୍ୟାୟ ମିଳୁ। ଘଟଣାକୁ 2 ମାସରୁ ଅଧିକ ସମୟ ବିତିଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆଉ ଭରସା ନାହିଁ ଏବଂ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ତର୍ଜମା ନାଁରେ କ୍ରାଇମବ୍ରାଞ୍ଚ କେବଳ ଦିନ ଗଡ଼ଉଛି କିନ୍ତୁ କୌଣସି ଲଜିକାଲ ପଏଣ୍ଟ ଏଥିରେ ପହଞ୍ଚୁ ନାହିଁ। କ୍ରାଇମବ୍ରାଞ୍ଚ କେବଳ ତଦନ୍ତ ନାଁରେ ଦିନ ପରେ ଦିନ ଗଡ଼ାଉଛି। ପୂର୍ବରୁ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ଲାଏ ଡିଟେକ୍ସନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କୌଣସି ସମାଧାନର ଚିତ୍ର ସାମ୍ନାକୁ ଆସୁନାହିଁ, ନ୍ୟାୟ ଦେଇପାରୁନାହିଁ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାର, ତେଣୁ ବାଧ୍ୟ ହୋଇ ଆଜି ହାଇକୋର୍ଟରେ ମାମଲା କରିଛନ୍ତି ଯେ କେଉଁଭଳି ଭାବେ ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ସିବିଆଇ ତଦନ୍ତ କରୁ। ଏହି ମାମଲାରେ ବଡ଼ ଖବର ଯାହା ବର୍ତ୍ତମାନ ସମୟର, ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। 2 ମାସରୁ ଅଧିକ ସମୟ ବିତିଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପୋଲିସ ବା କ୍ରାଇମବ୍ରାଞ୍ଚ କୌଣସି ନ୍ୟାୟ ଦେଇପାରିନାହିଁ ପରିବାରବର୍ଗଙ୍କୁ, ତେଣୁ ବାଧ୍ୟ ହୋଇ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅପିଲ କରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ, ତେଣୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏ ମାମଲାର ତଦନ୍ତ କରାଯାଉ ବୋଲି ଅଭିରାମ ମହାପାତ୍ର, ଯିଏକି ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା, ଆଜି ହାଇକୋର୍ଟରେ ଏ ନେଇ ଆବେଦନ କରିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟର, ଯେ ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ହାଇକୋର୍ଟରେ ପହଞ୍ଚିଲା ଘଟଣା, ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଅପିଲ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଇମ୍ରାନ ଖାନ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ସୂଚନା ପାଇଁ। ଇମ୍ରାନ, ଆଉ ଭରସା ନାହିଁ କ୍ରାଇମବ୍ରାଞ୍ଚ ଉପରେ ବା ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଉପରେ, ଏଣିକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହିଁ ଶେଷ ସାହା ଭରସା? ହାଇକୋର୍ଟରେ ପହଞ୍ଚିଛନ୍ତି ଅଭିରାମ ମହାପାତ୍ର, ସୌମ୍ୟଙ୍କ ବାପା, କ'ଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଯେହେତୁ ପାଖାପାଖି ଦୁଇ ମାସ ଉପରୁ ବିତିଗଲାଣି ବା ତିନି ମାସ ହେବା ପାଇଁ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ଏସ୍ସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ଉଠିପାରିନାହିଁ, ଯେହେତୁ ତାଙ୍କ ପରିବାର ପକ୍ଷରୁ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ହୋଇଥିଲା। ଏବଂ ଯେହେତୁ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଦ୍ୱାରା କୌଣସି ସଠିକ୍ ଠୋସ୍ ପ୍ରମାଣ ଧରିକି କୌଣସି କାହାକୁ ମଧ୍ୟ ଗିରଫ କରାଯାଇନି କି କାହା ବିରୁଦ୍ଧରେ କୌଣସି ଏପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାଦ୍ୱାରା କି କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ଉପରେ ଭରସା ଉଠାଇ ଦେଇଛନ୍ତି ଏସ୍ସିଏଫ୍ ସୌମ୍ୟ ମହାପାତ୍ରଙ୍କ ବାପା ଅଭିରମ ମହାପାତ୍ର, ଯାହାକୁ ନେଇକି ଆଜି ସେ ସିବିଆଇ ତଦନ୍ତ କରିବା ପାଇଁ କିମ୍ବା ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଗଠନ କରାଯାଇକି ତଦନ୍ତ କରିବା ପାଇଁ ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ସେ ଆଜି ଏଠି ପ୍ରାର୍ଥନା କରିଛନ୍ତି ଯେ ତାଙ୍କ ଏହି ଘଟଣା ଉପରେ ସିବିଆଇ ତଦନ୍ତ କରାଯାଉ, ଏବଂ ତା ସହିତ ଯେଉଁ ହାଇକୋର୍ଟ ମନିଟର ଏକ ତଦନ୍ତକାରୀ ସଂସ୍ଥା ଗଠନ କରାଯାଇକି ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ସଠିକ୍ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଗିରଫ ହେବେ। କାହିଁକି ସେ ଏଭଳି ଭାବରେ କଥା ଉଠିଲେ, କାରଣ ଯେଉଁଦିନ ସୌମ୍ୟ ମହାପାତ୍ରଙ୍କର ଯେଉଁ ଶରୀର ପଡ଼ିଯାଇଥିଲା ଏବଂ ଗତ 12 ତାରିଖ ଦିନ ଯେଉଁ 12 ତାରିଖ ସେଇ ରାତିରେ ଯେତେବେଳେ ସୌମ୍ୟ ମହାପାତ୍ରଙ୍କର ଯେଉଁ ଶରୀର ତାଙ୍କର ପଡ଼ିଯାଇଥିଲା, ତାଙ୍କ ଘରୁ ମଧ୍ୟ ମିଳିଥିଲା, ଏବଂ ସେଠି ଯାହା ସୌମିକ ବା ଅଭିରାମ ମହାପାତ୍ର ଯାହା ଅଭିଯୋଗ କରିଛନ୍ତି, ସେହିଦିନ ରାତିରେ ଯେଉଁ ପରଡ଼ାଖେମୁଣ୍ଡି ISCG ରହିଛନ୍ତି ବିବେକାନନ୍ଦ ସ୍ୱାଇଁ ଏବଂ ଯେଉଁ ବମତାରାଣୀ ପଣ୍ଡା OIC, ସେ ଉଭୟ ମିଶିକି ସେ ଘର ଭିତରକୁ ଯାଇଥିଲେ ଏବଂ ଘର ଭିତରକୁ ଯାଇକି ଅନେକ ପ୍ରମାଣ ସେମାନେ ସଂଗ୍ରହ କରିକି ତାକୁ ନଷ୍ଟ କରିଛନ୍ତି, ଯାହାକି ଯେଉଁ ସିଜିଅର ଲିଷ୍ଟ ଅଛି ପୋଲିସ ଯାହା ଯାହା ସବୁ ଜବତ କରିଥିଲା ସେ ଜବତର ଲିଷ୍ଟରେ ସେସବୁ ଜିନିଷର କୌଣସି ପ୍ରମାଣ ନାହିଁ। ଏବଂ ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ମଧ୍ୟ ଆସିଲା, ଯେଉଁ ଭିଡ଼ିଓରେ ପୁରା ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଯେ ପରଡ଼ାଖେମୁଣ୍ଡି ISC ଏବଂ OIC ମମତା ପଣ୍ଡା ସେମାନେ ସେ ଘର ଭିତରକୁ ଯାଇକି ଅନେକ ପ୍ରମାଣ ମଧ୍ୟ ନଷ୍ଟ କରିଛନ୍ତି, ଏବଂ ଖାଲି ଏତିକି ନୁହେଁ, ସେମାନେ ରାସ୍ତାରେ ସେ ସମ୍ପୃକ୍ତ ଆମ୍ବୁଲାନ୍ସକୁ ମଧ୍ୟ ଅଟକାଇଥିଲେ, ଯେଉଁ ଆମ୍ବୁଲାନ୍ସରେ ସୌମ୍ୟ ଥିଲେ ସେଇ ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତାରେ OIC ମମତା ପଣ୍ଡା ଅଟକାଇଥିଲେ। ଏବଂ ଏଥିରୁ ପୁରାପୁରି ଭାବରେ ସ୍ପଷ୍ଟ ଜଣାପଡ଼ୁଛି କୋର୍ଟ ନା କୋର୍ଟ ଏ ପ୍ରମାଣକୁ ନଷ୍ଟ କରାଯାଇକି ଏ ଘଟଣାକୁ ଚାପିବା ପାଇଁ ଚେଷ୍ଟା କରିଛି, ଏବଂ ଏଥିରେ ଯେହେତୁ ଆଉ କିଛି ଦିନ ପରେ ତିନି ମାସ ଘଟଣାକୁ ବିତିଯିବ, ହେଲେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ଓଡ଼ିଶା ପୋଲିସ ବା ଓଡ଼ିଶା ପୋଲିସ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ତ ଏହାଦ୍ୱାରା କୌଣସି ନା କୌଣସି ମୁହୂର୍ତ୍ତରେ ତାଙ୍କ ଉପରୁ ଭରସା ତୁଟିଲା, ସେଥିପାଇଁ ସୌମ୍ୟଙ୍କ ବାପା ଅଭିରମ ମହାପାତ୍ର ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏବଂ ଏଠି ସେ ସିଧାସଳଖ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ଏବଂ ତା ସହିତ ଏହି ଘଟଣାର ଯେଉଁ ହାଇକୋର୍ଟ ମନିଟର୍ଡ ଏକ ତଦନ୍ତକାରୀ ସଂସ୍ଥା ଗଠନ କରାଯାଇକି ଏହାର ତଦନ୍ତ କରାଗଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ପୁରାପୁରି ଭାବରେ ଘଟଣା ଉପରୁ ପରଦା ଉଠିପାରିବ। ଏବଂ ଯେଉଁମାନଙ୍କ ଉପରେ ସେ ପୂର୍ବରୁ ସନ୍ଦେହ କରିଥିଲେ, ସେ ବିଦ୍ୟାଭାରତୀ କଥା କୁହନ୍ତୁ, ସେ DFO କଥା କୁହନ୍ତୁ, କିମ୍ବା ଏଥିରେ ଯେଉଁ ଓଡ଼ିଶା ଯେଉଁ ଗଜପତି ପୋଲିସର ଯେଉଁ କିଛି ଅଧିକାରୀ, ଖାସ କରିକି ସେ ପରଡ଼ାଖେମୁଣ୍ଡି ISC କଥା କୁହନ୍ତୁ ବା OIC ମମତା ପଣ୍ଡା କଥା କୁହନ୍ତୁ, ତ ଏ ସମସ୍ତଙ୍କର କୋଟି ନା କୋଟି ସମସ୍ତଙ୍କ ଉପରେ ଗୋଟିଏ ପରେ ଗୋଟିଏ ଆଙ୍ଗୁଠି ଉଠିଥିଲା, ଏବଂ ଏମାନଙ୍କର ସମ୍ପୃକ୍ତିକୁ ନେଇକି ଅନେକ ଥର ସୌମ୍ୟଙ୍କ ବାପା ଅଭିଯୋଗ ମଧ୍ୟ କରିଆସିଥିଲେ। ତାଙ୍କର ଆଇନଜୀବୀ ସେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରମାଣ ମଧ୍ୟ ସାମ୍ନାକୁ ଆଣିକି ଦେଖାଉଥିଲେ, ଏବଂ କୋର୍ଟରେ ମଧ୍ୟ ମାମଲା ଚାଲିଥିଲା, କିନ୍ତୁ ଏହାରି ଭିତରେ ଯେହେତୁ ଆଜି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପୁରାପୁରି ଭାବରେ ଘଟଣାର ତଦନ୍ତ କରିବା ପାଇଁ ସେ ସିବିଆଇ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି, ଏବଂ ସେ ଆଶା ରଖିଛନ୍ତି ଯେ ସିବିଆଇ ତଦନ୍ତ କଲେ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ହେଲେ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ, ଆମ କଟକ ପ୍ରତିନିଧି ଏଇ ତମାମ ଅପଡେଟ୍ ଦେଉଥିଲେ। ତେବେ ଆଜି ହାଇକୋର୍ଟରେ ଆବେଦନ କରିବା ପରେ ଅଭିରାମ ମହାପାତ୍ର ସୌମ୍ୟଙ୍କ ବାପା ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭିଡ଼ିଓ ଆସିଲା, ଯେଉଁ 12 ତାରିଖ ଘଟଣା ଘଟିଲା ସେଠି ISC ବିବେକାନନ୍ଦ ସ୍ୱାଇଁ ଆଉ OIC ମମତାରାଣୀ ପଣ୍ଡା ସେ ଘରୁ କିଛି ଜିନିଷ ନେଇ ଆସିଛନ୍ତି, ତେଣୁ ଆମର ସନ୍ଦେହ ହେଉଛି ଓଡ଼ିଶା ପୋଲିସ ଉପରେ, ତେଣୁ ବାଧ୍ୟ ହୋଇକି ଓଡ଼ିଶା ପୋଲିସ ଆମକୁ ନ୍ୟାୟ ଦେଇପାରିବନି କି କ୍ରାଇମବ୍ରାଞ୍ଚ ଦେଇପାରିବନି, ଆମେ ହାଇକୋର୍ଟର ଆପ୍ଲାଏ କରୁଛୁ CBI ଇନକ୍ୱାରୀ ପାଇଁ। ଆମେ ତ ଯେଉଁ ତିନି ଜଣଙ୍କ ନାଁରେ FIR ଯାଇଥିଲା, ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା, ଦୀର୍ଘ ଆଜି 81 ଦିନ ହୋଇଗଲା, କାହିଁକି ସେମାନଙ୍କୁ ଆରେଷ୍ଟ କଲେନି? 302 ଦଫା ଆଉ 120 ଦଫାର ଭାଲ୍ୟୁ କ'ଣ, ମାନେ କ'ଣ, କ'ଣ ପାଇଁ ସେମାନେ ଆରେଷ୍ଟ କଲେନି? ପଚାରୁଛନ୍ତି ଏଠି ସେଠି ଯାଇକି ପିଲା ଖେଳ ଭଳିଆ, ସରକାର ବି ଏହା ଦେହରେ ସମ୍ପୃକ୍ତ ଅଛି, ଜଙ୍ଗଲ ବିଭାଗ ଏହା ଦେହରେ ସମ୍ପୃକ୍ତ ଅଛି, ସେଠୁ ହେବା ଦରକାର, ନହେଲେ ଆମେ ନ୍ୟାୟ ପାଉନୁ। ରବିବାର ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଲିଙ୍କ୍ରେ NCB ଦ୍ୱାରା ଗିରଫ ଆର୍ୟନ ଖାନ୍ଙ୍କୁ ମିଳିପାରେ ବେଲ୍। ଆର୍ୟନଙ୍କ ତରଫରୁ ତାଙ୍କ ଓକିଲ ସତୀଶ ମାନସିଦେ ଆଜି ବେଲ୍ ଫାଇଲ୍ କରିବେ। ତେବେ ରବିବାର ଦିନ ଡ୍ରଗ୍ସ ନେବା ଓ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ମାମଲାରେ ଗିରଫ ହୋଇଥିଲା ଆର୍ୟନ, ତାଙ୍କ ସହ ଅନ୍ୟ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ରବିବାର ବିଳମ୍ବିତ ରାତିରେ ମୁମ୍ବାଇର ବାନ୍ଦ୍ରା, ଲୋଖଣ୍ଡାୱାଲା ଓ ଅନ୍ଧେରୀରେ ଛାପା ମାରି ଏହି ଡ୍ରଗ୍ସ ସପ୍ଲାଇ ଲିଙ୍କ୍ରେ ଜଣେ ଡ୍ରଗ୍ସ ପେଡଲର୍ଙ୍କୁ ଗିରଫ କରିଛି NCB। ଆର୍ୟନଙ୍କ ପାଖରେ ଡ୍ରଗ୍ସ ମିଳିଛି କି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ, ପଚରାଉଚରା ସମୟରେ ସେ 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ବୋଲି NCB ଅଧିକାରୀଙ୍କ ସାମ୍ନାରେ ସ୍ୱୀକାର କରିଛନ୍ତି। ତ ଏ ନେଇ ଅଧିକ ଆଲୋଚନା ପାଇଁ ନ୍ୟୁଜରୁମ୍ରେ ଅଛନ୍ତି ମୋ ସହଯୋଗୀ ନିହାରିକା ନନ୍ଦ ଅଛନ୍ତି। ନିହାରିକା, ଜାଣିବାକୁ ଚାହୁଁଛୁ ଯେ ଏ ମାମଲା ବର୍ତ୍ତମାନ କେଉଁ ଆଡ଼କୁ ଗତି କରୁଛି, ଏବଂ ଆର୍ୟନ ଖାନ୍ଙ୍କୁ ଯାହା କୁହାଯାଉଛି ବେଲ୍ ମିଳିପାରେ,
କିନ୍ତୁ ବେଲ୍ ମିଳିଲେ ମଧ୍ୟ ଏହା କେତେ ବଡ଼ ଝଟକା ଉଭୟ ଶାହରୁଖ ଖାନଙ୍କ ପାଇଁ ବଲିଉଡ଼ ପାଇଁ ଏବଂ ଆର୍ୟାନ ଖାନଙ୍କ ପାଇଁ ଦେଖନ୍ତୁ ଅପୂର୍ବ ବର୍ତ୍ତମାନ ଯାହା ସୂଚନା ଆସିଛି ଆର୍ୟାନ ଖାନଙ୍କ ସହିତ ଆଉ ଯେଉଁ ଥିଲେ ଅର୍ବାଜ ସେଠ ଆଉ ମୁନମୁନ ଧମେଚା ଯେଉଁ ତିନି ଜଣଙ୍କୁ କାଲି ଆରେଷ୍ଟ କରାଯାଇଥିଲା ସେମାନଙ୍କୁ ଆକ୍ଚୁଆଲି NCB ବୁକ୍ କରିଛି ଅଣ୍ଡର ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଇକୋଟିକ୍ ସବଷ୍ଟାନ୍ସ ରଖିବା ପାଇଁ ତେଣୁ ଏଇ ଯେଉଁ NDPS ଏଇ ବିଷୟରେ ଏଇଥିରେ ଯେଉଁ ବୁକ୍ କରାଯାଇଛି ତାଙ୍କୁ ବର୍ତ୍ତମାନ ପାଇଁ NCB ତରଫରୁ କୋର୍ଟରେ କୁହାଯିବ ଯେ 5 ତାରିଖ ପର୍ଯ୍ୟନ୍ତ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ତାଙ୍କୁ କଷ୍ଟଡିରେ ରଖାଯାଉ ବୋଲି କିନ୍ତୁ ଯେମିତିକି ଶାହରୁଖ ଖାନଙ୍କର ଆର୍ୟାନ ଖାନଙ୍କ ତରଫରୁ ଯେଉଁ ଓକିଲ ଅଛନ୍ତି ସତୀଶ ମାନସିନ୍ଦେ ସେ ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ମାନେ ଆଜି ହିଁ କୋର୍ଟରେ ତାଙ୍କୁ କଷ୍ଟଡିରୁ NCB କଷ୍ଟଡିରୁ ବାହାର କରିବା ପାଇଁ ସେ ଚେଷ୍ଟା କରିବେ ଆଉ ତାଙ୍କର ପଏଣ୍ଟ ହେଉଛି ଯେହେତୁ ତାଙ୍କ ପାଖରେ ଡ୍ରଗ୍ସ ମିଳିନାହିଁ ଯେଉଁଟାକି ଆମେ କାଲି ଯେଉଁ ଟାଇପ୍ର ଆଲୋଚନା ଯେଉଁ ସୂଚନା ଆସିଥିଲା ଯେ ସେଠି କ୍ରୁଜ୍ରେ ଯେଉଁମାନେ ଥିଲେ ସେମାନେ ଡ୍ରଗ୍ସ ନେଇଥିଲେ ଆଉ ସେମାନଙ୍କ ପାଖରୁ କୌଣସି ପ୍ରକାର କିଛି ଡ୍ରଗ୍ସ ମିଳିଥିଲା ଯେଉଁ ଡ୍ରଗ୍ସ ଗୁଡ଼ା ମିଳିଥିଲା ତା ନାଁ ବି ମୁଁ କହିବାକୁ ଚାହୁଁଛି ଯେମିତିକି କୋକେନ୍ ମେଫାଡ୍ରନ୍ MDMM ଯେଉଁଗୁଡ଼ାକି ଅତି ଗୁରୁତର ସାଂଘାତିକ ଡ୍ରଗ୍ସ ଷ୍ଟାଣ୍ଡାର୍ଡ଼ର ସେସବୁ ମିଳିଲା ପରେ କିନ୍ତୁ ସେ ଜାଗାରେ ଯେତେବେଳେ ପଏଣ୍ଟ ଆସିଥିଲା ଯେ ଆର୍ୟାନ ଖାନ ନିଜେ ସେ ଡ୍ରଗ୍ସ ନେଇଥିଲେ ତାଙ୍କ ପାଖରେ ଥିଲେ କି ନାହିଁ କମ୍ପ୍ଲିଟ୍ ଭାବରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ NCB ଦେଇନାହିଁ ପ୍ରଥମ କଥା ଦ୍ୱିତୀୟ କଥା ହେଉଛି NCB ଅଫିସରେ ବର୍ତ୍ତମାନ NCB ଚିଫ୍ ସମୀର ୱାଙ୍ଖେଡ଼େ ପହଞ୍ଚିଛନ୍ତି ସେ ପୁଣି ଥରେ ନିଶ୍ଚୟ ଭାବରେ ଆଲୋଚନା କରିବେ ତାକୁ ନେଇକି କିନ୍ତୁ ବର୍ତ୍ତମାନ ଯେଉଁଟା ଆସିଛି ସୂଚନା ଯେ ବର୍ତ୍ତମାନ ପାଇଁକି ଆର୍ୟାନ ଖାନଙ୍କ ସାଙ୍ଗରେ ଆଉ ଯେଉଁ ଦୁଇ ଜଣ ଥିଲେ ଆରେଷ୍ଟ ହେଇଥିଲେ କାଲି ସେମାନଙ୍କୁ ପ୍ରଥମେ ମେଡ଼ିକାଲ ସୁପରଭିଜନ ପାଇଁ ମେଡ଼ିକାଲି ସେମାନଙ୍କର କ'ଣ ହେଇଛି ଆକ୍ଚୁଆଲି ତାକୁ ଦେଖିବା ପାଇଁ ସେମାନଙ୍କୁ ଜେ ହସ୍ପିଟାଲ ନିଆଯାଇଥିଲା ତାପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ କୋର୍ଟରେ ପ୍ରଡ୍ୟୁସ କରାଗଲା ପରେ କୋର୍ଟ ଉପରେ ରହିଲା ଯେ NCB ଯେହେତୁ ଚାହୁଁଛି ଯେହେତୁ ହ୍ୱାଟ୍ସଆପ୍ ଚାଟ୍ ଯେଉଁଗୁଡ଼ାକ ଆର୍ୟାନ ଖାନଙ୍କର ଆସିଛି ସେଥିରେ କମ୍ପ୍ଲିଟଲି କ୍ଲିଅର ଜଣାପଡ଼ୁଛି ଯେ ସେ ଅଲରେଡ଼ି ଡ୍ରଗ୍ ପେଡଲର ମାନଙ୍କର କଣ୍ଟାକ୍ଟରେ ଥିଲେ କେବଳ ସେତିକି ନୁହେଁ ଡ୍ରଗ୍ସ ପାର୍ଟି ଆରେଞ୍ଜ କରିବା ଏସବୁ ବିଷୟରେ ବି ସେଥିରେ ସେ ମେସେଜ ଦେଇଛନ୍ତି ତାଙ୍କ ପାଖକୁ ମେସେଜ ଆସିଛି ଆଉ ଆଟ୍ ଦ ସେମ୍ ଟାଇମ୍ ବର୍ତ୍ତମାନ ଯେମିତିକି କାଲି ରାତିରେ ଆମେ ଯେମିତି ରିପୋର୍ଟରେ ଦେଖେଇଲେ କାଲି ରାତିରେ ଏଇ ଡ୍ରଗ୍ସ କାରବାର ସହିତ ଜଡ଼ିତ ଗୋଟେ ଡ୍ରଗ୍ ପେଡଲର ଜଣେ ତାଙ୍କୁ ବି ଗିରଫ କରିଛି ତେଣୁ ତାଙ୍କ ଠାରୁ ବି ସେ ଡ୍ରଗ୍ ପେଡଲର ଠାରୁ ବି ବହୁତ କିଛି ଜଣାପଡ଼ିବ ଯେ ଆକ୍ଚୁଆଲି ସେଲିବ୍ରିଟିଙ୍କ ମାନଙ୍କ ଭିତରେ ଆର୍ୟାନ ଖାନଙ୍କୁ ଛାଡ଼ିକି ଆଉ କେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବର୍ତ୍ତମାନ NCB ଚାହୁଁଛି ଆର୍ୟାନ ଖାନଙ୍କର କଷ୍ଟଡି ଆଉ ଆଗକୁ ଯାଉ 5 ତାରିଖ ପର୍ଯ୍ୟନ୍ତ ଯାଉ ଟୁ ଡେଜ୍ ପାଇଁ କିନ୍ତୁ ସତୀଶ ମାନସିନ୍ଦେ ତାଙ୍କର ଓକିଲ ବର୍ତ୍ତମାନ କହୁଛନ୍ତି ଯେହେତୁ ଆର୍ୟାନ ଖାନଙ୍କ ପାଖରେ ବର୍ତ୍ତମାନ କ୍ଲିଅରଲି କୌଣସି ପ୍ରଡକ୍ଟ ମିଳିନାହିଁ ତେଣୁ ଓନ୍ଲି ବିକଜ୍ ସେ ଯେହେତୁ ଯେମିତିକି ସେ କହିଛନ୍ତି ସେ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲେ ସେ ଇମୋସନାଲି ଡାଉନ୍ ବି ହେଇଯାଇଥିଲେ ଆର୍ୟାନ ଖାନ ଆଉ କାନ୍ଦିଥିଲେ ତେଣୁ ସେଠି ସେ ନିଶ୍ଚୟ ଭାବରେ ଆଡମିଟ୍ କରିଥିଲେ ସେ 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ବୋଲି ତେଣୁ ବର୍ତ୍ତମାନ ଡ୍ରଗ୍ସ ନେବାକୁ ନେଇକି ଭିତ୍ତିକୁ ନେଇକି ତାଙ୍କ ଉପରେ ଯେଉଁ ଆକ୍ଟ ଲାଗିବ ସେ ଆକ୍ଟଟା ହେଉଛି Section 27 ଯେଉଁଟା ବି କଞ୍ଜପ୍ସନ୍ ଅଫ୍ ଡ୍ରଗ୍ସ ସୋ ଏଇ 27 ଆକ୍ଟ ହିସାବରେ ତାଙ୍କ ଉପରେ ଆଗକୁ ଯାଇ କାରବାଇ କରାଯିବ ଓକେ ନିହାରିକା ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଭଳି ଭାବେ ବଲିଉଡ୍ ଆଉ ଡ୍ରଗ୍ସର ଲିଙ୍କ ବହୁତ ପୁରୁଣା ଏବଂ ଆର୍ୟାନ ଖାନ ଏଥିରେ ସାମ୍ନାକୁ ଆସିବା ପରେ ତାଙ୍କୁ କୁହାଯାଉଥିଲା ତାଙ୍କ ମୋବାଇଲ ଚାଟିଂକୁ ମଧ୍ୟ ଛାନଭିନ କରୁଛି NCB ତଦନ୍ତକାରୀ ସଂସ୍ଥା ତେଣୁ ଆଉ କିଛି ବଲିଉଡ୍ କଳାକାରଙ୍କ ପାଖରେ ଏହାରି ମାଧ୍ୟମରେ ପହଞ୍ଚି ପାରେ କି NCB ଏ ନେଇ କିଛି ଆକଳନ କରାଯାଇପାରେ ନିଶ୍ଚୟ ଭାବରେ ଯେମିତି ମୁଁ କହିଲି ସମୀର ୱାଙ୍ଖେଡ଼େ NCB ର ସେଇ ଚିଫ୍ ଯିଏକି ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ଯେତେବେଳେ ଡ୍ରଗ୍ସକୁ ନେଇକି ଡ୍ରଗ୍ସ ଲିଙ୍କକୁ ନେଇକି ସେଲିବ୍ରିଟି ଗୋଟେ ପରେ ଗୋଟେ ନାଁ ସାମ୍ନାକୁ ଆସିଥିଲା ସେ ଇନ୍ଭେଷ୍ଟିଗେସନ୍ରେ ସମୀର ୱାଙ୍ଖେଡ଼େ ହିଁ ସେ ଇନ୍ଭେଷ୍ଟିଗେସନ୍ କରିଥିଲେ ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେମିତି ସୁଶାନ୍ତ ସିଂ କେସ୍ ସମୟରେ ଗୋଟେ ଗୋଟେ ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିଲା ଆଉ କେଉଁ ପ୍ରକାର ଡ୍ରଗ୍ସ ପାର୍ଟି କେଉଁ ପ୍ରକାର ରେପ୍ ପାର୍ଟି ଆରେଞ୍ଜ ହେଉଥିଲା ଏପରିକି ବହୁତ ଗୁଡ଼ା ବଡ଼ ଡାଇରେକ୍ଟରଙ୍କ କଥା ସାମ୍ନାକୁ ଆସିଥିଲା ତେଣୁ ସେ ସିଚୁଏସନ୍ରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ NCB ଚିଫ୍ ନିଜେ ଇନ୍ଭେଷ୍ଟିଗେସନ୍ କରୁଛନ୍ତି ଆର୍ୟାନ ଖାନଙ୍କ ସାଙ୍ଗରେ କଥା ହେଇଛନ୍ତି ଆଉ ବର୍ତ୍ତମାନ ପାଇଁ ଖବର ଯାହା ମିଳିଛି ଯେ ଶାହରୁଖ ଖାନଙ୍କ ସାଙ୍ଗରେ ଆର୍ୟାନ ଖାନଙ୍କୁ ମାତ୍ର 2 ମିନିଟ୍ କଥା କହିବାକୁ ଦିଆଯାଇଥିଲା ତେଣୁ ଯେଉଁ ପ୍ରକାର ବର୍ତ୍ତମାନ ଟ୍ୱିଟର ହ୍ୟାଣ୍ଡେଲରେ ସେଲିବ୍ରିଟିଙ୍କ ତରଫରୁ ଅଲରେଡ଼ି ଆର୍ୟାନ ଖାନଙ୍କ ସପୋର୍ଟରେ କିଛି ମନ୍ତବ୍ୟ ଆସିବାରେ ଲାଗିଛି ତେଣୁ ନିଶ୍ଚୟ ଭାବରେ ଏହି ଚେର ସେଲିବ୍ରିଟି ମାନଙ୍କ ଭିତରେ ବା ବଲିଉଡ୍ ଇଣ୍ଡଷ୍ଟ୍ରିରେ କେତେ ଦୂରକୁ ଲମ୍ବିଛି ଧନ୍ୟବାଦ ନିହାରିକା ନନ୍ଦ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ ଯେ ଆର୍ୟାନ ଖାନଙ୍କୁ ବେଲ୍ ମିଳିପାରେ ଏ ନେଇ ସୂଚନା ଆସି ପହଞ୍ଚୁଛି କିନ୍ତୁ କେଉଁଠି ନା କେଉଁଠି ବଲିଉଡ଼ର ଯେଉଁ ଇମେଜ୍ ରହିଛି ଏବଂ ଶାହରୁଖ ଖାନ
सुपरस्टार हिसाब से जो इमेज सहित दीर्घ तीन रु चार दशंधि धरी बॉलीवुड रे राज करुथले इमेज मलिन पड़ी छिटा लगी आर्यन खान को नहीं बॉलीवुड रा आउ क्यों पाखरे पहुंची पारुछे एनसीबी तापरे नजर वर्तमान रही समग्र देशवासी समय सरी अर्गस अपडेट को रखुचु मत विदाय दिंतु नमस्कार।